ଆମର କାଲି ଛୁଟି ଆମେ ଏଠି 2 ଘଣ୍ଟା ଖିଆ ହେଲୁ ଆମେ କାଲି କହିବା ପାଣି କେତେ ମିଶିଲା ପନ୍ଦର ମିନିଟ ଖଣ୍ଡେ ଏନ୍ଜୟ କର ପୁରୀ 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 ପାଣି କମିଯିବ ପାଣି କମିଯିବ ନା ନଉଛି ପାଣି ବି ତାଡ଼ିକି ନେଇ ପଡ଼ୁଛି କମିଗଲେ ବିଜୁଳି ମାରୁଛି ବର୍ଷା ଆସିଲାଣି ଥଣ୍ଡା ପବନ ବାହାରିଲାଣି ନାଇଁ ଏବେ ହବନି ଆମେ ନବାନି ରିସ୍କି ସେ ଆଉ ଟିକେ ନାଇଁ କମୁଛି କମୁଛି ପାଣି କମୁଛି କମୁଛି ପାଣି କମୁଛି ନାଇଁ ନାଇଁ ଟିକେ ରହିଯା ଟିକେ ରହିଯା ପଛଟା ପାଣି କମୁଛି